ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଷ୍ଟୋରିଟିଏ କହିବି, ସେଇ ବାପା ଓ ଝିଅର ନିବିଡ଼ ସମ୍ପର୍କ, ଗଭୀର ସମ୍ପର୍କ, ଆଦରଣୀୟ, ଅତୁଳନୀୟ ସମ୍ପର୍କ ଉପରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମନଛୁଆଁ ସୁନ୍ଦର କବିତାଟିଏ କହିବି। ମାର ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା, ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହୁଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂର ହେଲେ ସତ ଜାଣିବା ବେଳକୁ ଖାଲି ଥାଏ ଅନୁତାପ। ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ, ଏମିତି ସେ ରତ୍ନ ହଜିଗଲେ ଯଦି ଆଉ ପାଇବାର ନାହିଁ। ଥରେ ଗୋଟେ ଛୋଟ ଝିଅ ତା ବାପାଙ୍କ ସହିତ କେଉଁଆଡ଼େ ଯାଇଥିଲା। ବର୍ଷା ଛାଡ଼ି ଯାଇଥାଏ। ପୁରୁଣା କାଠ ପୋଲ ପାରି ହେବାର ଥିଲା। ପୋଲ ତଳେ ବହୁତ ଜୋରରେ ପାଣି ବହୁଥିଲା। ଝିଅଟି ଡରିବାରୁ ତା ବାପା ତାକୁ କହିଲେ, "ତୁ ଡରିନି ଲୋ ମା, ମୋ ହାତ ଧରିଥା, କିଛି ହେବନି।" ଝିଅଟି କହିଲା, "ନାଇଁ ବାପା, ତୁମେ ମୋ ହାତ ଧର।" ଏ କଥା ଶୁଣି ତା ବାପା ଟିକେ ହସିଦେଲା ଆଉ ପଚାରିଲେ, "ମୁଁ ତୋ ହାତ ଧରିଲେ କ'ଣ ହବ?" ଝିଅଟି କହିଲା, "ବାପା, ମୁଁ ଯଦି ତୁମ ହାତ ଧରିବି, ଅଳ୍ପ କିଛି ଅସୁବିଧା ହେଲେ ଅଜାଣତରେ ମୁଁ ତୁମ ହାତ ଛାଡ଼ି ଦେଇପାରେ। କିନ୍ତୁ ତୁମେ ଯଦି ମୋ ହାତ ଧରିଥିବ, ଯେତେ ବଡ଼ ଅସୁବିଧା ହେଲେ ବି ତୁମେ କେବେ ମୋ ହାତ ଛାଡ଼ିବନି।" ସତରେ ବାପା ବହୁତ ମହାନ ଅଟନ୍ତି। ଗୋଟେ ଝିଅ ପାଇଁ ମୁଁ ପଦଟିଏ କହିବି। ଯେତେବେଳେ ଆପଣ ଛୋଟ ଥିଲେ ନା, ବାପା ସ୍ନେହ, ମମତା, ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଆପଣମାନେ ଆଜି ଟିକେ ସେଇ ପିଲାଦିନର ସ୍ମୃତିକୁ ମନେ ପକାନ୍ତୁ। ଆପଣ ଯେତେବେଳେ ଛୋଟ ଥିଲେ ନା, ବାପାଙ୍କ କାନ୍ଧରେ ବସି କୁଆଡ଼େ ନାଇଁ କୁଆଡ଼େ ବୁଲିବାକୁ ଯାଉଥିଲେ, ଅଳି କରୁଥିଲେ, ଅଝଟ କରୁଥିଲେ। ଠିକ୍ ସେଇ ସମୟରେ ବାପାଙ୍କ କାନ୍ଧରେ ବସି ଝିଅ ବୁଲିବାକୁ ଯାଉଥାଏ। ସେଇ ବୁଲିବା ବାଟରେ ବହୁତ ପକ୍ଷୀ ଆକାଶରେ ଉଡ଼ୁଥାଏ। ହଠାତ୍ ସେଇ ଝିଅର ନଜର ସେଇ ପକ୍ଷୀ ଉପରେ ପଡ଼ିଲା। ସେଇ ଚଢ଼େଇକୁ ଦେଖି ଝିଅ କହିଲା, "ବାପା, ମୋର ବି ଡେଣା ଦରକାର।" ବାପା ଝିଅଟିର କଥା ଶୁଣି ମନେ ମନେ ବହୁତ ଦୁଃଖୀ ହେଲେ ଆଉ କହିଲେ, "ମା, ଡେଣା ନଥିଲେ ବି ତୁ ଦିନେ ନା ଦିନେ ଉଡ଼ିଯିବୁ ଆଉ କାହା ଘରକୁ।" କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ସାହସ ଭାଙ୍ଗେନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏ, ବାପା ଥିଲେ ପୁଅ କାହାକୁ ପଇସା ମାଗେନି, ବାପା ପୁଅ ଥିଲେ ମାଆକୁ ଭୁଲେନି। ସତରେ ବନ୍ଧୁ, ବାପା ନା ବହୁତ ମହାନ ଅଟନ୍ତି। ସତରେ ବାପା ମା କେଉଁଥିରେ ଗଢ଼ା କେଜାଣି, ନିଜ ପୁଅ ଝିଅ ପାଇଁ ଏତେ କଷ୍ଟ ସହନ୍ତି, କିନ୍ତୁ କେବେ ଭାଙ୍ଗି ପଡ଼ନ୍ତିନି। ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର କଥାଟିଏ କହିବି। ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ବନ୍ଧୁ ପ୍ରିୟଜନମାନେ, କେବେ ବି କହିବେନି ବାପା ମା ମୋ ପାଖରେ ରହୁଛନ୍ତି। ସବୁବେଳେ କୁହ, ମୁଁ ବାପା ମାଙ୍କ ପାଖରେ ରହୁଛି। ଲାଗୁଛି ଆପଣଙ୍କୁ କଥାଟା ଟିକେ ଅଲଗା ପ୍ରକାର ଲାଗିଥିବ, କିନ୍ତୁ ଏହା ହିଁ ସତ୍ୟତା। ଆପଣ ନିଜେ ନିଜକୁ ପଚାରନ୍ତୁ। ଆପଣମାନେ ଜାଣିଛନ୍ତି, କଳି ଯୁଗର ଚଳନ୍ତି ଠାକୁର ହେଉଛନ୍ତି ବାପା ଆଉ ମା। ଆପଣମାନେ ସବୁବେଳେ ବାପା ମାଙ୍କୁ ଖୁସିରେ ରଖନ୍ତୁ। ଆପଣମାନେ ଦେଖିବେ, ବାପା ମାଙ୍କର ଆଶୀର୍ବାଦ ସବୁବେଳେ ସଦାସର୍ବଦା ଆପଣଙ୍କ ଉପରେ ଥିବ। ଏମିତି ବହୁତ ଲୋକ ଅଛନ୍ତି, ଅମାବାସ୍ୟା, ସଂକ୍ରାନ୍ତି, ଅଲଗା ଅଲଗା ଦିନରେ ବି ମନ୍ଦିରକୁ ପୂଜା କରିବା ପାଇଁ ଯାଉଛନ୍ତି। ମୁଁ ସେଇ ଲୋକମାନଙ୍କ ପାଇଁ କହୁଛି, ଯିଏ ସବୁବେଳେ ସବୁ ସମୟରେ ମନ୍ଦିରକୁ ଯାଏ ନା, ଯଦି ଆପଣଙ୍କର ଜନ୍ମଦାତା ମାଆର ଆଖିରୁ ସବୁବେଳେ ଲୁହ ଝରୁଥାଏ, ସେହି ମନ୍ଦିରରେ ଆପଣ ହଜାରେ ଦେବୀ ପୂଜା କଲେ କୌଣସି ମୂଲ୍ୟ ହିଁ ନଥାଏ। ପ୍ରଥମେ ନିଜର ଜନ୍ମଦାତା ମାଆକୁ ଖୁସିରେ ରଖ, ମନ୍ଦିରର ଦେବୀ ଆପେ ଆପେ ଖୁସି ହେଇଯିବେ। ଏ ଦୁନିଆରେ ନା ମା ଠାରୁ କିଛି ବଡ଼ ଶବ୍ଦ ନାହିଁ, ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏ ଦୁନିଆରେ ଯଦି କିଏ ପ୍ରକୃତ ଭଲ ପାଇଥାଏ, ସିଏ ହେଉଛି ଆମର ଜନ୍ମଦାତା ମା। ସତରେ ମା ବହୁତ ମହାନ। ସତରେ ବନ୍ଧୁ, ମାର ଆଶୀର୍ବାଦ ନା ସମୟ ତ କ'ଣ, ତାର ଭାଗ୍ୟ ବି ବଦଳେଇ ଦେଇଥାଏ। ହଜାର ହଜାର ଫୁଲ ଦରକାର ହୋଇଥାଏ ଗୋଟିଏ ମାଳ ତିଆରି କରିବା ପାଇଁ। ହଜାର ହଜାର ଦୀପ ଦରକାର ହୋଇଥାଏ ଗୋଟିଏ ଆଳତି ସଜାଇବା ପାଇଁ। ହଜାର ହଜାର ବୁନ୍ଦା ପାଣି ଦରକାର ହୋଇଥାଏ ଗୋଟିଏ ସମୁଦ୍ର ପାଇଁ। କିନ୍ତୁ ଜଣେ ମା ହିଁ ଯଥେଷ୍ଟ ହୋଇଥାନ୍ତି ପିଲାଙ୍କର ଜୀବନକୁ ସ୍ୱର୍ଗ ବନାଇବା ପାଇଁ। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ନା ଆପଣଙ୍କୁ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେ ହେଉଛି ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା, ଅମୃତ ଝର ଯାହା ପାଦେ ମଥା ପଡ଼େ ଏହି ସାରା ଦୁନିଆ, ସେ ହେଉଛି ମା। ଯିଏ ଏତିକି ପାଳନ କରିଥାଏ ନା, ସିଏ ହିଁ ଉପଯୁକ୍ତ ଯୋଗ୍ୟ ସନ୍ତାନ ହୋଇଥାଏ ପିତାମାତାଙ୍କର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୁଁ ଆପଣଙ୍କ ମନ ଭିତରେ କିଛି ଦୁଃଖ କଷ୍ଟ ଦେଇଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିଦେବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଏ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥାଏ ନା, କିଛି ଆପଣଙ୍କ ମନ ଭିତରେ ପରିବର୍ତ୍ତନ ହୋଇଥାଏ ନା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।